अरे इधर रखो আমি তো ঠিক আছে इधर टीम दे दियो हमको रखी आई नहीं इधर रखो या ऊपर चापी ना रखो भीतर अरे इधर की रखो ऊपर ना चापे अड़ी ଆମେ ଉଠଉଛୁ ଗୋଟେ ବୁଝିପାରୁଛ ନାହିଁ ଆମେ ଉପରେ ଲାଇଟଟା ଉଠଉଛୁ ଏଇଟା ଗୋଟେ କିଲୋମିଟର ହେଉଥିବ ନା ମାଛ ଦେବା ଭାତ ଖାଇନା ଟିକେ କଣ ବାର ଯଦି ପ୍ଲାଷ୍ଟିକ ଦିଆ କରନା ନା ବଡ଼ବାବୁନ ପୁଣି ଆସିଲା ଏକ ବାହାଘର ଟିକେ ଦେଇନା ହଁ ନାଇଁ ଏ ଯୋଉ ଏକର ଆସିଲେ ଦିନ ଲୋକ ଦେନା ହଁ ଚିପୁ ଖାଇଥିଲେ ସେ କଡ଼ବା କେତେ କରୁଥିଲା ଚିକେନ କରିଥିଲା ମାଛ କରିଦେଲା ଡାଲି କରିଦେଲା ଖଟା କରିଦେଲା ଭଜା କରିଦେଲା ଆଉ ଟିକେ କରିଦେଲା ତରକାରୀ ନାଇଁ କରୋନା ଭାଇରସ କମ ହେଲେ